ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏହି ନବବର୍ଷରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଏବଂ ଏହି ନବବର୍ଷ ଆପଣମାନଙ୍କୁ ଖୁସି ଏବଂ ସମୃଦ୍ଧି ଆଣିଦେଉ। ଏବଂ ଆଜି ଏହି ନବବର୍ଷରେ କିଛି ଓଡ଼ିଆ ଭାଗବତ ବିଷୟ ପାଠ କରି ଜୀବନକୁ ଧନ୍ୟ କରିବା ଏବଂ ଭଗବତ ପ୍ରେମୀ ହୋଇ ସେହି ଭଗବାନଙ୍କର ଚରଣବିନ୍ଦୁରେ ସମର୍ପିତ ହୋଇ ମୁଖ୍ୟ ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ସାଙ୍ଗମାନେ, ଆଜି ଏହି ଓଡ଼ିଆ ଭାଗବତର କିଛି ବିଷୟବସ୍ତୁ ପଢ଼ିବା ପାଇଁ ମୁଁ ଚେଷ୍ଟା କରୁଛି ଏବଂ ଏ ମୋର ଛୋଟିଆ ପ୍ରୟାସଟିଏ। ଯଦି ପଢ଼ିବାରେ କୌଣସି ଦୋଷ ତ୍ରୁଟି ରୁହେ ତାହେଲେ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ କୃଷ୍ଣାୟ ବାସୁଦେବାୟ হরয়ে পরমাত্মনে প্রণত ক্লেশনাশায় গোবিন্দায় নমো নমো। প্রিয় ସାଙ୍ଗମାନେ, ଆଜି ଶ୍ରୀମଦ୍ ଓଡ଼ିଆ ଭାଗବତର ତୃତୀୟ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ ପାଠ କରିବା। ଚାଲନ୍ତୁ ଦେଖିବା। ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ ୟମନ୍ତେ ବିଦୁର ବଚନ ଶୁଣି ଉଦ୍ଧବ ହତ ଜ୍ଞାନ କୃଷ୍ଣ ଚରଣେ ମନ ଦେଇ ଉତ୍କଣ୍ଠେ ନ ପାରଇ କହି 5 ବରଷ ତାଙ୍କ ମାତା ପ୍ରାନ୍ତେ ଯେ ମନେ କଲା ଚିନ୍ତା କୃଷ୍ଣ ଚିନ୍ତାରେ ଦେଇ ମନ ମୁହୂର୍ତ୍ତେ ହୋଇଲା ମୌନ ତକ୍ଷଣେ ଦେହ ଭାବ ହୁଡ଼ି କୃଷ୍ଣ ଭକତି ଭାବେ ବୁଡ଼ି କୃଷ୍ଣ ଚରଣେ ଦେଇ ମନ ଉଦ୍ଧବ କରଇ ରୋଦନେ କୃଷ୍ଣ ସେବାରେ ଦିନ ଗଲା ସ୍ୱଭାବେ ବୟସ ସରିଲା ବିଦୁର ବାଣୀ ଶୁଣି କର୍ଣ୍ଣେ ବଦନୁ ନ ସ୍ଫୁରେ ବଚନେ ପୁଲକେ କରି ରୋମ ରାଜି ଅଶ୍ରୁ ଗଳଇ ଚକ୍ଷୁ ବୁଝି ସ୍ନେହ ହୋଇଲା ପୂର୍ଣ୍ଣ କାମ ସ୍ନେହ ସଳିଲେ କଲା ସ୍ନାନ ସ୍ଥିରେ ଛଡ଼ାଏ ବିଷ୍ଣୁ ପଦେ ପୁଣି ମିଳିଲା ଦେହ ମଧ୍ୟେ ବେନି ଲୋଚନ ଘଷି ଘରେ କରେ ନିଶ୍ୱାସ ଛାଡ଼ି ଉଚ୍ଚେଶ୍ୱରେ ବିଦୁର ମୁଖ ଚାହିଁ ଦୁଃଖେ ଉଦ୍ଧବ କହେ ଅଶ୍ରୁ ମୁଖେ ଯାଦବ ମଧ୍ୟେ କୃଷ୍ଣ ଥାଇ ସୂର୍ଯ୍ୟର ପ୍ରାୟ ପ୍ରକାଶ ହୋଇ ସେ ସୂର୍ଯ୍ୟ ସ୍ତର ଗିରି ଗଲା ନିବିଡ଼ତମ ପ୍ରକାଶିଲା ମୁଁ ଏବେ ଅତି ବଡ଼ ଦୁଃଖେ ପଡ଼ିଛି ଅଜଗର ମୁଖେ ଆମ୍ବ କୁଶଳ କାହିଁ ଆର କହିବା ଶୁଣ ହେ ବିଦୁର ଦେଖ ଅଭାଗ୍ୟ ଯଦୁ ବଂଶ ବାଳକେ ପ୍ରାୟ ବୁଦ୍ଧିଭ୍ରଂଶ ବସନ୍ତି କୃଷ୍ଣ ଅନୁସଙ୍ଗେ ରାତ୍ର ଦିବସ ଅନୁରାଗେ ତାଙ୍କୁ ନ ଜାଣିଲେ ସକଳେ ଚନ୍ଦ୍ର କୁମୁଦ ଯେନେ ଜଳେ ଯାଦବ କୃଷ୍ଣ ସଙ୍ଗ କଲେ ଦିନ ହରନ୍ତି କୌତୂହଳେ ସଙ୍ଗତେ ପାଇ ନରହରି ଦେଖନ୍ତି ଅନାଦର କରି ଯାଦବ ଜାଣି ତାନ ପାରି ମାୟା ମନୁଷ୍ୟ ନରହରି ବିଷ୍ଣୁ ମାୟାରେ ସ୍ନେହ ଗ୍ରସ୍ତି ମନୁଷ୍ୟ ପ୍ରାୟ ସେ ମଣନ୍ତି ଯାର ମାୟାରେ ଯୋଗୀ ଜନେ ଆତ୍ମାକୁ ଦେଖୁଥାନ୍ତି ଭିନେ ପ୍ରାଣୀଙ୍କ ତପ ଫଳେ ସେଇ ନୟନ ଶରୀର ଦେଖେଇ। ଓଂ ନମୋ ଭଗବତେ ବାସୁଦେବାୟ। ପୁଣି ହରିଲେ ଚକ୍ଷୁ ସଙ୍ଗେ ପ୍ରାଣୀଙ୍କ ଚକ୍ଷୁ ନିଜ ଅଙ୍ଗେ ମାୟା ମନୁଷ୍ୟ ରୂପ ହରି ଅନନ୍ତ ଲୀଳାରେ ବିହାରି ସର୍ବସମ୍ପଦ ଅଙ୍ଗେ ତୁଲେ ନିଜ ଭୁବନେ ନିଜେ କଲେ ତାର ବିଭୂତି
ତାର ବିଭୂତି ଦେବ ଗଣ। ଏବେ ତୁ ବିଦୁର ହେ ଶୁଣ, ଧର୍ମକୁ ମର ଯଜ୍ଞ କାଳେ, ଦେବ ମନୁଷ୍ୟ ଋଷି ମେଳେ। ଯେ ରୂପ ଦେଖି ତୋଷ ମନ, କେବଳ ତରିଲେ ନୟନ। ସେ କୃଷ୍ଣ ଅନୁରାଗ ମୁଖ, ସୁନ୍ଦର ହାସ୍ୟ ରଙ୍ଗ ରେଖ। ତେଣୁ ମୋହିତ ଚିତ ଧରି, ମୋକ୍ଷ ଲୋଭିଲେ ଗୋପ ନାରୀ। ସେ ସର୍ବରୂପେ ଏକ ରୂପୀ, ବସଇ ସର୍ବରୂପେ ବ୍ୟାପୀ। ତାର ବିଭୂତି ଦେବଗଣ, ପୂଜନ୍ତି ତାହାଙ୍କ ଚରଣ। ଦେବଙ୍କ ଅର୍ଥେ ସେ ଗୁହାରି, ଜନ୍ମିଲେ ନାନା ରୂପ ଧରି। ସ୍ୱଭାବ ଜନ୍ମ ଯାର ନାହିଁ, ନିମିତ୍ତ ଭାବ କଲେ ଦେହି। ଅଗ୍ନି ଯେସନ ନାନା ମତେ, ଜନ୍ମି ସେ କଳଇ ଜଗତେ। ଏକଥା ମତେ ଖେଦ କରେ, ସେ ଜନ୍ମ ବସୁଦେବ ଘରେ। କଂସର ଡରେ ଗୋପ ମେଳେ, ଲୁଚି ଯେ ଥିଲେ ବାଳ କାଳେ। ତେଣୁ ମଥୁରାପୁରେ ଆସି, ଗଜ ଚାଟୁଣ କଂସ ଧ୍ୱଂସୀ। ମାତା ପିତାଙ୍କର ବିଶ୍ୱାସ, ବୋଇଲେ କ୍ଷମା କର ଦୋଷ। ତୁମ୍ଭକୁ ନିଶ୍ଚିନ୍ତ ନ କରି, ବ୍ୟସ୍ତ ବଞ୍ଚିଲୁ ଦେହ ଧରି। ଏକଥା ବିଡ଼ମ୍ବନ ମତେ, ଚିତେ ମୋ ମୋହ ଅବିରତେ। ତୁମେ ତ ଦେଖିଅଛ ଡୋଳେ, ଧର୍ମନନ୍ଦନ ଯଜ୍ଞ କାଳେ। ତାର ଚରଣ ରୂପ ଗନ୍ଧେ, ଆଘ୍ରାଣ କରି ନାସାରନ୍ଧ୍ରେ। କେ ତା ପାଶୋରି ପାରେ ଚିତେ, ମୁକ୍ତି କି କୋପ ଭୋଗ ନିତେ। ଭୂମିର ଭାରା ନାଶ ଅର୍ଥେ, ଯାହାର ଜନ୍ମ ଏ ଜଗତେ। ଯାହାଙ୍କୁ ଶିଶୁପାଳ ନିନ୍ଦି, ତକ୍ଷଣେ ତାର ଦେହ ଭେଦି। ଲୁଚିଲା ଅଭୟ ଚରଣେ, ରଖିଲା ଅଜରାମ ମଣି। ଯେ ଗତି ଯୋଗୀ ଜନେ ଚିନ୍ତି, ଜନ୍ମ ମରଣୁ ନିସ୍ତରନ୍ତି। ତାର ବିୟୋଗ କେବା ସହେ, ଯେ ସେ ଜଗତେ ଦେହ ବହେ। ଓଂ ନମୋ ଭଗବତେ ବାସୁଦେବାୟ। ଓଂ ନମୋ ଭଗବତେ ବାସୁଦେବାୟ। ଓଂ ନମୋ ଭଗବତେ ବାସୁଦେବାୟ।